ବିକଟାଳ ବ୍ୟବସ୍ଥାର ବିଦ୍ରୁପର ଚିତ୍ର। ଭତ୍ତା ପାଇଁ 18 କିଲୋମିଟର ଚାଲିଲେ ଦୃଷ୍ଟିହୀନ ବ୍ୟକ୍ତି। ବଲାଙ୍ଗୀର ଆଗଲପୁରରୁ ଆସିଲା ଅଭାବନୀୟ ଦୃଶ୍ୟ। ଭତ୍ତା ନ ମିଳିବାରୁ 18 କିଲୋମିଟର ଚାଲି ଚାଲି ବ୍ଲକ କାର୍ଯ୍ୟାଳୟକୁ ଆସିଲେ ଦୃଷ୍ଟିହୀନ ଯୁବକ। ସୂଚନା ଅନୁସାରେ ଆଗଲପୁର ବ୍ଲକ ଫାସର ପଞ୍ଚାୟତର ବାବୁବାଲି ଗାଁର ଦୃଷ୍ଟିହୀନ ଯୁବକ ହାଡ଼ୁ ଖମରି ଲଗାତାର ଭାବରେ 4 ମାସର ଭତ୍ତା ଟଙ୍କା ନ ପାଇବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭତ୍ତା ପାଇବା ଆଶାରେ ସେ 18 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆସି ବିଡିଓଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି। ପଇସା ନେଇ ପଇସା ନେଇ ମିଳିବା ସବୁ 4 ମାସ ଆଗ ମାସ କରି ମିଳିବା ବୋଇଲି କେସ୍ କରାହେଇ ହାତ ପଡ଼ବା କେସ୍ ଯିବା ହେଙ୍କି ବ୍ୟାଙ୍କ ନିକି ପଞ୍ଜାବ ବ୍ୟାଙ୍କ ନିକି ହେଁ ପଳେଇ ଯିବି ମୁଁ ଖାତା ନେଇ ଖୋଲିବ। ପ୍ରତିକ୍ରିୟା ଭତ୍ତା ପାଇଁ 18 କିଲୋମିଟର ଚାଲିଛନ୍ତି ଦୃଷ୍ଟିହୀନ ବ୍ୟକ୍ତି। ବଲାଙ୍ଗୀର ଆଗଲପୁରରୁ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଯେତେବେଳେ ଭତ୍ତା ନ ମିଳିବାରୁ 18 କିଲୋମିଟର ଚାଲି ଚାଲି ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି ଦୃଷ୍ଟିହୀନ ଯୁବକ। ସୂଚନା ଅନୁସାରେ ଫାସର ପଞ୍ଚାୟତର ବାବୁପାଲି ଗାଁର ଦୃଷ୍ଟିହୀନ ଯୁବକ ହେଉଛନ୍ତି ହାଡ଼ୁ ଖମରି, ଯିଏକି ଲଗାତାର ଭାବରେ 4 ମାସ ହେଲା ଭତ୍ତା ଟଙ୍କା ପାଇନଥିଲେ। ସେଇଥିପାଇଁ ସେ ବାଧ୍ୟ ହେଲେ, ଅସୁବିଧାର ସମ୍ମୁଖୀନ ହେଲେ, ଭତ୍ତା ପାଇବା ଆଶାରେ 18 କିଲୋମିଟର ଚାଲି ଚାଲି ଗଲେ।